ଗୁରୁ ଗୋବିନ୍ଦାୟ ନମଃ। ପ୍ରିୟ ଭକ୍ତ ବନ୍ଧୁ, ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନେ ଅତି ଭଲ ପାଉଥିବା ପବିତ୍ର ସାଧୁ ବାଣୀର ଏ ପାବନ ପରିସରକୁ ଆପଣମାନଙ୍କୁ ସ୍ୱାଗତ। ଆଜ୍ଞା, ବାବାମାନେ, ଆଜି 12ଟି ନାଁ ମୁଁ ଆପଣମାନଙ୍କୁ କହିବି। 12ଟି ନାଁ। ସଂସ୍କୃତ ଭାଗବତରେ ବ୍ୟାସ କହିଛନ୍ତି, ଯୋଉ ଲୋକମାନେ ନିତି ରାତି ପାହିଲା ବେଳକୁ ବିଛଣାରୁ ଉଠିବା ପରେ ନିଜ ହାତ ଦୁଡ଼ିକୁ ଏମିତି ଦେଖି ସାରିବା ପରେ ଏଇ 12ଟି ନାଁ ଉଚ୍ଚାରଣ କରନ୍ତି, ସେମାନେ ଜୀବନରେ କେବେ ଦରିଦ୍ର ହୁଅନ୍ତି ନାହିଁ। କ'ଣ କ'ଣ 12ଟି ନାଁ, ଆସନ୍ତୁ ଜାଣିବା। 12ଟି ନାଁ କ'ଣ କ'ଣ? ଏଇ 12 ଜଣକୁ କୁହାଯାଏ ଦ୍ୱାଦଶ ମହାଜନ। ହଁ, ମୁଁ ସେଇ 12 ଜଣଙ୍କ ନାଁ କହିବି, ଯୋଉ 12 ଜଣଙ୍କ ନାଁ ନିତି ସକାଳୁ ଧରିଲେ ଲୋକ ଦରିଦ୍ର କେବେ ହୁଏ ନା, ଦିନକୁ ଦିନ ଧନ ବଢେ। କ'ଣ ସେ 12ଟି ନାଁ? ଆରମ୍ଭ କରିବା। ପ୍ରଥମେ ହେଲେ ସ୍ୱୟମ୍ଭୁ। ସ୍ୱୟମ୍ଭୁ ମାନେ ବ୍ରହ୍ମା ପ୍ରଥମ। ଯୋଉ ବ୍ରହ୍ମା ହଉଛନ୍ତି ଏ ସୃଷ୍ଟିକର୍ତ୍ତା, ଏ ସୃଷ୍ଟିକୁ ତିଆରି କରିଛନ୍ତି। ହଁ, ପରମେଷ୍ଠି ବୋଲି ଯାହାକୁ କୁହାଯାଏ, ବିଧାତା ପୁରୁଷ ବୋଲି ଯାହାକୁ କୁହାଯାଏ। ଲୋକ କହନ୍ତି, ବ୍ରହ୍ମା କୁଆଡ଼େ କପାଳରେ ଲେଖି ଦେଇଥାନ୍ତି କିଏ କେତେ ଦିନ ବଞ୍ଚିବ, କିଏ କେମିତି ହବ, କ'ଣ ହବ। ଏ ସୃଷ୍ଟିର କର୍ତ୍ତା ନା ବ୍ରହ୍ମା। ଏକ ଗଲା। ଦୁଇ, ନାରଦ। ବ୍ରହ୍ମାଙ୍କର ଗୋଟିଏ ମାନସ ପୁତ୍ର ଅଛି, ତା ନାଁ ନାରଦ। ନାରଦ ନାଁଟା କିଏ ନ ଜାଣିଛି ଆଜ୍ଞା? ଆ ସ୍ୱର୍ଗପୁରର ବଡ ସାମ୍ବାଦିକ ହେଲେ ନାରଦ, ବଡ ସାମ୍ବାଦିକ। ଆଜିକାଲି ମର୍ତ୍ତ୍ୟପୁରରେ ଆଜ୍ଞା ସାମ୍ବାଦିକ ମାନେ ଅନେକ ସାମ୍ବାଦିକ ଅଛନ୍ତି। ସାମ୍ବାଦିକ ମାନଙ୍କର ଭୂମିକା ସମାଜ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ଆଜ୍ଞା, ସତରେ। ଏମାନେ ନିଛକ ସତ କଥାଟାକୁ ଲୋକଲୋଚନକୁ ଆଣିଥାନ୍ତି। ସାମ୍ବାଦିକ ମାନେ ସମାଜ ପାଇଁ ନିଶ୍ଚିତ ଭାବରେ ମଙ୍ଗଳ କାମ ହିଁ କରିଥାନ୍ତି। ସେଇଥିପାଇଁ ସାମ୍ବାଦିକ ମାନଙ୍କୁ ସବୁବେଳେ ସହଯୋଗର ହାତ ବଢ଼େଇବା ଉଚିତ। ସ୍ୱୟମ୍ଭୁ ନାରଦ। ନମ୍ବର 3, ଶମ୍ଭୁ। ଶମ୍ଭୁ ମାନେ ଶିବ ଶଙ୍କର। ମୁଣ୍ଡିଆ ମାର ତ ଖୁସ, ମୁଣ୍ଡିଆ ନ ମାର ତ ଡବଲ ଖୁସ। କଣ ଅଛି ତାଙ୍କର ଆଜ୍ଞା? ହଁ, ସବୁବେଳେ କୋପେ ବର, ନହେଲେ ତପେ ବର। ଲୋକମାନେ କହନ୍ତି ଶିବ କୁଆଡେ ଧ୍ୱଂସକାରୀ। ମାନେ ଜଣେ ସୃଷ୍ଟିକର୍ତ୍ତା, ଜଣେ ପାଳନକର୍ତ୍ତା ଆଉ ଜଣେ ସଂହାରକର୍ତ୍ତା। ସଂହାରକର୍ତ୍ତା ହେଲେ ଶିବ ଶଙ୍କର। ସବୁ କିଛି ବିନାଶ କରିଦିଅନ୍ତି ଶିବ, ସବୁ କିଛି ନଷ୍ଟ କରିଦିଅନ୍ତି। ନାଇଁ ଆଜ୍ଞା, ଶିବ ହଉଛନ୍ତି ମଙ୍ଗଳମୟ। ଶ୍ମଶାନବାସୀ। କୋପେ ବର ତ ତପେ ବର, ଯାହା ମାଗିଲେ ବି ସାଙ୍ଗେ ସାଙ୍ଗେ ତଥାସ୍ତୁ କରିଦେବେ। ତାଙ୍କ ଲିଙ୍ଗ ଉପରେ ଦୁଦୁରା ଫୁଲଟିଏ ଥୋଇ ଦିଅନ୍ତୁ, "हाँ खुश हूँ, क्या चाहिए बोलो।" ତାଙ୍କ ଲିଙ୍ଗ ଉପରେ ବେଲପତ୍ରଟିଏ ଥୋଇ ଦିଅନ୍ତୁ, "हाँ खुश हूँ, क्या चाहिए बोलो।" ତାଙ୍କ ଲିଙ୍ଗ ଉପରେ ପାଣି ଢାଳି ଢାଳି ଦିଅନ୍ତୁ, "हाँ खुश हूँ, क्या चाहिए बोलो।" ଏଁ ଯିଏ ଫୁଲଟିଏ ଥୋଇଦେଲେ, ବେଲପତ୍ରଟିଏ ଥୋଇଦେଲେ ଶିବ ସନ୍ତୁଷ୍ଟ ହେଇଯାଆନ୍ତି। କଣ ଦରକାର କହ, ମୁଁ ଦେଇଦେବି। ସାଙ୍ଗେ ସାଙ୍ଗେ ଦେଇ ଦିଅନ୍ତି।